ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଜୀ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷ ଯୁବକମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ମା ଭଉଣୀଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ପିଲାମାନେ ଭଲ ପଢ଼ନ୍ତୁ, ଆମକୁ ବିପଦ ନ ଆସୁ, ବାତ୍ୟା ବନ୍ୟା ମରୁଡ଼ି ନ ହଉ, ଚାଷ ଭଲ ହଉ, ବ୍ୟବସାୟରେ ଉନ୍ନତି ହଉ, ଆମ ଭାରତବର୍ଷ ନିଜ ଗୋଡ଼ରେ ଠିଆ ହଉ, ଓଡ଼ିଶାର ଜନସାଧାରଣ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଆସନ୍ତୁ ସମସ୍ତେ ଲାଗି ପଡ଼ି ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଡାକିବା, ସମସ୍ତଙ୍କର ଯେମିତି ମଙ୍ଗଳ ହେବ। ଧନ୍ୟବାଦ।